ଆପଣମାନଙ୍କର ବହୁ ପରିଚିତ ହୋମିଓପାଥିକ ଚିକିତ୍ସକ ମୁଁ ଡାକ୍ତର ସତ୍ୟଜିତ ଦାସ, ସନ୍ ହୋମିଓ କ୍ଲିନିକ, ବଡ଼ଚଣା, ଯାଜପୁର ତରଫରୁ ଆପଣ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବେ ତ ବର୍ଷା ଦିନ ଆସିଯାଇଛି। ଏହି ସମୟରେ ଶିଶୁମାନଙ୍କ ଠାରେ ଦେଖାଯାଉଥିବା ବିଭିନ୍ନ ରୋଗମାନଙ୍କ ମଧ୍ୟରୁ ତରଳ ଝାଡ଼ା ବିଷୟରେ ଆଜି ଆମେ ଆଲୋଚନା କରିବା। ତେଣୁ ଆଜିର ଶୀର୍ଷକ ହେଉଛି ଶିଶୁମାନଙ୍କ ତରଳ ଝାଡ଼ାର ସରଳ ଚିକିତ୍ସା। ପିଲାଟି ବେଳେବେଳେ ଝାଡ଼ା କରୁଥିଲେ କିମ୍ବା ହଳଦିଆ, ନେଳିଆ, ଖଣ୍ଡ ଖଣ୍ଡ, ବିଣ୍ଡି ବିଣ୍ଡି ଝାଡ଼ା ହେଉଥିଲେ ଘରର ବୟସ୍କ ଲୋକମାନେ କହନ୍ତି, ପିଲାଟି ଆଣ୍ଠଉଛି, ପିଲାଟି ପେଟଉଛି, ପିଲାଟି ଦାନ୍ତ ଉଠୁଛି, ତେଣୁ ଝାଡ଼ା ହେଉଛି। ତେଣୁ ସେମାନେ କୁହନ୍ତି, ଏଇ ଝାଡ଼ାର କୌଣସି ଚିକିତ୍ସା କରିବା ଆବଶ୍ୟକ ନାହିଁ, ତାହା ଆସ୍ତେ ଆସ୍ତେ ଠିକ ହେଇଯିବ। କିନ୍ତୁ କଥାଟା ସମ୍ପୂର୍ଣ୍ଣ ଭାବରେ ଠିକ ନୁହେଁ। ଏହି ସମୟରେ ଯୋଉ ଝାଡ଼ା ହେଉଛି, ସେଥିରେ ପିଲାର ଓଜନ କମିଯାଏ। ତରଳ ଝାଡ଼ା ହୋଇ ହୋଇ ପିଲାର ଜଳୀୟ ଅଂଶ କମିଯାଏ ଏବଂ ପିଲାଟି ଶ୍ଵେତ ଦେଖାଯାଏ। ବେଳେ ବେଳେ ପିଲାଟି ମୃତ୍ୟୁ ମୁଖରେ ପଡେ। ତେଣୁ ଏଭଳି ତରଳ ଝାଡ଼ା ହେଉଥିଲେ ଆମେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ କରିବା ଉଚିତ। ତେବେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଏଭଳି ତରଳ ଝାଡ଼ା ହେଉଥାଏ, ତେବେ କୌଣସି ପାଖ ଷ୍ଟୋରରୁ, ଔଷଧ ଦୋକାନରୁ କୌଣସି ବଟିକା, ଇଞ୍ଜେକ୍ସନ, ସିରପ ଆଣି ଦିଅନ୍ତୁ ନାହିଁ। ଏଥିରେ ପିଲାଟିର ଯେଉଁ ଭଲ ହବା କଥା ତାହା ତ ହୁଏ ନାହିଁ, ଅଧିକନ୍ତୁ ଚିକିତ୍ସକମାନେ ଏଥିରେ ବେଶୀ ଅସୁବିଧାରେ ପଡ଼ନ୍ତି ଏବଂ ପିଲାଟିର ସ୍ୱାସ୍ଥ୍ୟ ଜଟିଳତା ଆଡ଼କୁ ଗତି କରେ। ତେଣୁ ଏଥିପାଇଁ ଆମେମାନେ ନିଶ୍ଚିତ ଭାବେ ସତର୍କ ରହିବୁ। ତେବେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ଯଦି ପିଲାଟି 6 ମାସରୁ କମ୍ ହୋଇଥାଏ, ତେବେ କେବେ ହେଲେ ମା କ୍ଷୀରକୁ ଆମେ ବିନା ଡାକ୍ତରଙ୍କ ପରାମର୍ଶରେ ବନ୍ଦ କରିବା ଉଚିତ ନୁହେଁ। ଯଦି ଡାକ୍ତର କହିବେ, ସାମୟିକ ଭାବରେ ତାହା ବନ୍ଦ କରାଯାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ ନାହିଁ। ଏହି ତରଳ ଝାଡ଼ାରେ ଆମେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆବଶ୍ୟକ ସ୍ଥଳେ ଝାଡ଼ା ପରୀକ୍ଷା କରି ଯଦି ଆବଶ୍ୟକ ହେଲା ଔଷଧ, ଇଞ୍ଜେକ୍ସନ ଦିଆଯାଇପାରେ। ମାତ୍ର ଯଦି ଝାଡ଼ାରେ ଇନଫେକ୍ସନ ଥାଏ ଏବଂ ରିଡ୍ୟୁସିଂ ସୁଗାର ଥାଏ, ତାହେଲେ ପିଲାଟିର ଝାଡ଼ା ବେଳେବେଳେ ସାଧାରଣ ଭାବରେ କମେ ନାହିଁ। ସେଥିପାଇଁ ଆମକୁ କିଛିଟା ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏଠି ମୁଁ ଆଉ ଗୋଟେ କଥା ଆପଣଙ୍କୁ ବୁଝିବା ପାଇଁ କହିଦେଇପାରେ ଯେ ରିଡ୍ୟୁସିଂ ସୁଗାରର ଅର୍ଥ ନୁହେଁ ଯେ ପିଲାଟିର ଡାଇବେଟିସ୍ ଅଛି ବା ଭବିଷ୍ୟତରେ ଏ ପିଲାକୁ ଡାଇବେଟିକ୍ ହବ ବା ଡାଇବେଟିସ୍ ଧରିବ। ତେଣୁ ସେଥିରୁ ଆମେ ନିଶ୍ଚିତ ଭାବରେ ଦୂରେଇ ରହିବା ଏବଂ ନିଶ୍ଚିତ ଭାବରେ ସେ କଥାକୁ ଠିକ ଭାବରେ ଅନୁମାନ କରିକି ପିଲାର ଚିକିତ୍ସାକୁ ଆଗେଇ ନେବା। ବେଳେବେଳେ ଯଦି ରିଡ୍ୟୁସିଂ ସୁଗାର ଥାଏ, ତାହେଲେ ସେ ସମୟରେ ଆମେ ଗାଈ କ୍ଷୀର, ଡବା ଖାଦ୍ୟ, ବାହାର ଖାଦ୍ୟକୁ ସାମୟିକ ଭାବରେ ବନ୍ଦ କରିଥାଉ ଏବଂ ସେଇ ବନ୍ଦ କରିବା ପରେ ଯୋଉ ଏନଜାଇମ୍ ସର୍ଟେଜ ଅଛି, ପିଲାର ଝାଡ଼ାରେ ସୁଗାର ଆସୁଥିବା ଗୋଟେ ପ୍ରଧାନ କାରଣ ହେଲା ପିଲାର ସୁଗାର ହଜମ ପାଇଁ ଯେଉଁ ଏନଜାଇମ୍ ଦରକାର ତାହା କମ୍ ହୋଇଥାଏ। ତେଣୁ ସେଇ ଏନଜାଇମ୍ କମ୍ ଥିବାରୁ ଝାଡ଼ାରେ ସୁଗାର ଅଂଶ ଆସେ। ତେଣୁ ସେଇ ପରିସ୍ଥିତିରେ ଆମେ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା କରିବା ଦରକାର ଏବଂ ସେ ଯେଉଁଭଳି ଖାଦ୍ୟ ପାନୀୟ କହିବେ ସେଭଳି ଦେବାକୁ ପଡ଼ିବ ଏବଂ ସେଥିରେ ପିଲାର ସାମୟିକ ଉନ୍ନତି ଘଟିବ। ତେବେ ହୋମିଓପାଥିକ ଚିକିତ୍ସା ପ୍ରଣାଳୀରେ ଏହି ରୋଗ ପାଇଁ ବହୁତ ସରଳ ଚିକିତ୍ସା ରହିଛି, ଯାହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ଏବଂ ଖୁବ୍ ସହଜରେ ପିଲାଟି ଏ ରୋଗରୁ ଠିକ୍ ହେଇଯାଏ। ସେଥିରେ ବ୍ୟବହୃତ ହେଉଥିବା କେତୋଟି ଔଷଧର ନାମ ମୁଁ ମଧ୍ୟ ଆପଣଙ୍କୁ ଜଣାଇ ଦଉଛି, କିନ୍ତୁ ଆପଣ ନିଜ ଇଚ୍ଛାରେ ତାହା ଦେବେ ନାହିଁ। କେବଳ ଜାଣିବା ପାଇଁ ମୁଁ ଆପଣଙ୍କୁ କହୁଛି ଯେ ହୋମିଓପାଥି ଚିକିତ୍ସା ପ୍ରଣାଳୀରେ ମାର୍କସଲ, ଆର୍ଜେଣ୍ଟମ ନାଇଟ୍ରିକମ୍, ମ୍ୟାକକାର, ସଲଫର, ଇପିକାର, କ୍ୟାମୋମିଲା ପ୍ରଭୃତି ଔଷଧ ବ୍ୟବହାର କରାଯାଏ, ଯାହା ଦ୍ୱାରା ପିଲାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥାଇ ପିଲାଟି ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଏ। ତେବେ ଶେଷରେ ଆଜି ଗୋଟିଏ କଥା କହିବି ଯେ ପିଲାର ତରଳ ଝାଡ଼ା ହେଉଥିଲେ ଡେରି ନକରି ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଚିକିତ୍ସକ ମାନଙ୍କର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା ପିଲାଟିର ଉନ୍ନତି ହେବ ସ୍ୱାସ୍ଥ୍ୟରେ ଏବଂ ସମାଜର ମଙ୍ଗଳ ହେବ। ଆଜି ପାଇଁ ଏତିକି, ରଖୁଛି।